ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ବୈଶାଖୀର ତାଣ୍ଡବ। ଭୁବନେଶ୍ୱରରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ସେହିପରି କଟକ ସହରରେ ପ୍ରାୟ ସବୁ ଅଞ୍ଚଳରେ ଜାରି ରହିଛି କାଳ ବୈଶାଖୀ ବର୍ଷା। ତଳିଆ ଅଞ୍ଚଳରେ ପାଣି ପଶିବା ସହ ପବନ ମାଡ଼ରେ ରିଙ୍ଗ ରୋଡ଼ରେ କିଛି ଗଛ ଭାଙ୍ଗିଥାଇଥିବା ସୂଚନା ମିଳିଛି। ଅପରାହ୍ନ 3:30 ଯାଏଁ କାଳ ବୈଶାଖୀ ବର୍ଷା ଓ ବଜ୍ରାଘାତ ନେଇ 21 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 50-70 କିମି ବେଗରେ ପବନ ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଏପଟେ ଗଞ୍ଜାମ, ଗଜପତି, ନୟାଗଡ଼, ସେପଟେ ପୁରୀ, ଢେଙ୍କାନାଳ, ଯାଜପୁର ଏବଂ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ କାଳ ବୈଶାଖୀ ବର୍ଷା ସମ୍ଭାବନା ରହିଛି।